हेलो एवरीवन, वेलकम बैक टू माय चैनल। केमती अच्छा आपण मैंने समस्ते आशा कर समस्ते भलरे थे। आम समस्ते भी भलरे अच्छु। गुड मॉर्निंग, कहीं सकाल समय तो मॉर्निंग विश्टा निश्चय करवा दरकार। तो मुझे सकाल सका लग पड़ी थंबनेल तो देखिक आप जाथे आदि स्कूल ओपन हो गला। प्राय सब जगह स्कूल खोलीगला तो आदि भी तार स्कूल जीवा स्टार्ट कला। सकाळे तांकर मॉर्निंग स्कूल जेहेतु तांकर टाइमिंग 7:45 सुधा स्कूल रे पहुंचिवार था तो मुझे 6:30 रे सेथिपई उठाए। तो सी ताकू उठेबा आगरु मु तार टिफिन वाटर बॉटल एगुडा को सब रेडी कर दउछि। टिफिन भी तांकर स्ट्रिक्टली कहिसेंते ओनली ड्राई फूड ही नबा पई। तो ड्राई फूड डेली सेटा गोटे मैंने बहुत बड़ टेंशन जे पिला को डेली कौन दब टिफिन कौन दब। आ समस्ते मैंने जी सबकि खाऊब तो घर पर किसी डिफिकल्ट हम नहीं कि जो छुआ खाऊ नदि भाया बहुत पिला थे जो मैंने कि खाऊन थे खाबार बहुत नखरा देखे से मानक कौन टिफिन दब से गोटे बहुत बड़ मानने झंझटर कथा। तो जहाँ भी हो स्कूल जीवा तो स्टार्ट करी सीए जी मैंने तार कि फरक पड़ूनी सी जा स्कूल कितु मुरिका मोर अवस्था खराब हो गला। तो ये उठे की नहीं आसली सी एवं ब्रश करापर खाइब खाई सारिकी बाथरूम जीव फ्रेश हम तापर स्कूल मुझे पुणी रेडी करी। तो सी खाइबा भितर मुझे गाधे पड़े मैंने तार आज स्कूल रो थर्ड डे फर्स्ट आ सेकेंड डे रे भाभी फर्स्ट डे टे वीडियो करी किंतु मु माने ठीक सुविधा हो पारानी। सी जो जाऊँ जो स्कूल को एक तो रोड साइड रे बहुत भीड़ भी हुए बहुत गैदरिंग होता माने वीडियो करवाटा कंफर्टेबल मत से लगलानी तो मुझे जहाँ भी हो आँ मैंने बहुत दिन दुई वर्ष तो पूरा गैप हो गला। तो सकाळे ताकू दौची खाइबापी रुटीटा सी बहुत इजिली खाए जमीक आगु भी मो वीडियो रे कही रुटी परटा पूरी एगुड़ाक सी सब मैंने आराम रे खाईने किसी झंझट हुए नहीं। सका टाइम मुझे भाई कि एमती खाइबार देवी जिनस जोड़ाक कि सी बिना झिझक खाईपर टाइम नबनी अल्प समय खाईपर। तो मो कम्प्लान क्षीर रुटी सका देदे दुईटा रुटी दिए खाई जाए मैंने अल्प समय तो क्लास हो 7:45 रु 11:20 पर्यंत मझे टे 20 मिनिट्र रिसेस रोचे से ही समय रे टिफिन से मैंने खाऊँ। तो दुईटा रुटी से आराम रे सका खाई जाऊँ मोर मान टेनसन टे कमी जा टेनसन मत से स्कूल रे कौ भाया पिला सहित तो इंटराक्ट कर मोर से सबुठ बड़ टेनसन। आज जेहेतु दुई वर्ष मझे गैप हो गला अभ्यास छाड़गला पुणी नुआ क्लास नुआ स्कूल नुआ मानने बुक्स कपी पाठ पढ़ा सब नुआ। तो से भितर मु बहुत टेंशन रे अच्छी। तो जहाँ भी हो आम मॉर्निंग रूटीनटा एथर यहाँ स्टार्ट होती आदि बापा भी जल्दी उठी जाऊँच कहीं सीए भी टी एक्साइटेड आदि स्कूल जावाक नहीं कि तो सीए भी जाऊँच सांगे मैंने आम दुईज जाक जाऊ छाड़ापी कि आने एका जा फर्स्ट दिन तो बापा भी जाते कि सेकेंड दिन पाखु सी आज जापन कहीं टाइमिंगटा 11:20 करदे सेकेंड दिन पाखु। तो समय होते अफिस् पलि था मुझे आने कि बाहर जो खरा मानने प्रबल मात्रा खरा मार्च रु एक खरा मैंने इमाजिन करहनी जे मार्च सरनी कितु एत खरा है एप्रिल मे एगुड़ा कौन जे हम भगवान जानते मत लगुच एमती खरा है बोधे जल्दी ही मानने समर वेकेशन छुट्टीटा जल्दी स्टार्ट हो कहीं बाहर लिटरली बहुत खरा हो पा कि आसवाटा घर पहुँचवाटा बहुत कष्ट। पुणी क्लासरूम जेहेतु बहुत पिला थे बसिकी पाठ पढ़ू एका सहित तो, से बहुत गरम आदि भी कहला बहुत गरम लगुच कहला मामा मुझे कल से सिर्फ पानी नहीं ग्लुकोज वाला पानी देना कहला। तो पूरा रेडी हो गला सी हेलो एवरीवन। सो सका तो देखिले आदि को स्कूल नहीं कि छाड़िकी पुणी से स्कूल आस भी सारा पचाड़े तार पैंट सार्ट पड़ी आसिकी खोलिकी बहुत खरा बाहर एत मानने प्रबल मात्रा रे खरा आईटी एत भिड़ पूरा रोड साइड रे स्कूल। तो जो एट ए टाइम सब पे जाऊँ पेरेन्ट्स सब था बहुत भिड़ थाए से ब्लॉगिंग करवा इम्पॉसिबल से ब्लॉगिंग ना तो गला बेले करहब ना तो आसला बेले करहब ना मोबाइल मैंने पर्स काढ़ धरवाटा भी सीटा बहुत कष्ट।
ତ ତେଣୁକରି ସେଠି ଆଉ କିଛି ବ୍ଲଗ୍ କରିନି ମୁଁ। ଆମେ ଆଦିକୁ ଛାଡ଼ିଲୁ ସ୍କୁଲରେ, ଛାଡ଼ିକି ତାପରେ ଟିକେ କାକୁଜୀଙ୍କ ଘରକୁ ଯାଇଥିଲୁ। ସେଠି ଜେଜେମା ଅଛନ୍ତି, ଜେଜେମାଙ୍କର ଆଖିର ଅପରେସନ୍ ହେଇଛି, ତ ଯାଇଥିଲୁ ତାଙ୍କୁ ଟିକେ ଦେଖା କରିକି ଆସିଲୁ। ଗଲାବେଳେ ରାସ୍ତାରେ ସେଇଠି ଯେଉଁ ବୋଇତାଳୁ ଫୁଲ ବିକ୍ରି ହେଉଥିଲା ନେଇକି ଯାଇଥିଲୁ, ଆଉ ପୁଣି ଆସିଲା ବେଳେ ଆଉ ଥରେ ମୁଁ ନେଇକି ଆସିଲି ଟିକେ ମାନେ ପଖାଳ ପାଇଁ। ପଖାଳ ଏବେ ଖରା ଯେହେତୁ ବହୁତ ହେଉଛି, ଆଉ ଆଜିର ବାପା 2:30 ବେଳେ ଘରକୁ ଫେରନ୍ତି ନା, ସେତେବେଳେ ଆଉ ରୁଟିଟା ସେ ମନା କରୁଛନ୍ତି ଯେ ଏବେ କିଛି ଦିନ ଟିକେ ମାନେ ମଝିରେ ମଝିରେ ରୁଟି କରିବି। ଯେଉଁ କଣ୍ଟିନ୍ୟୁ ରୁଟି ଖାଉଥିଲେ ସେଇଟା ଏବେ ଟିକେ କିଛି ଦିନ ପାଇଁ ସେଇଟା ରହିଲା ଷ୍ଟକ୍। ଏବେ ଟିକେ ପଖାଳ ବି ହେବ, ଭାତ ବି ହେବ, ରୁଟି ବି ହେବ, ସବୁ ପ୍ରକାର ହେବ। ତ ମୁଁ ନେଇକି ଆସିଲି, ଏଇଟା 2 ବିଡ଼ା ନେଇକି ଆସିଛି, ବଡ଼ା କରିବି। ଆଉ ଏଇଟା ଶାଗ, ଏଇ ଶାଗଟାକୁ କୁହନ୍ତି, ଏଇ ଶାଗଟା 1 ବିଡ଼ା ନେଇକି ଆସିଛି। ଏଇଟା ମେଥି ଶାଗଟା 1 ବିଡ଼ା ନେଇକି ଆସିଛି, ଏଇଟା ଏବେ କରିବିନି, ଏଇଟା ଏବେ କରିବି, ଏଇଟା ବି କରିବି। କାଲି ଯେହେତୁ ମାନେ ଇଲେକ୍ସନ୍ ଆଜି, ସେଥିପାଇଁ ପୁରା ପୋଲିସ ମାନେ ରାସ୍ତା ସାରା ଭର୍ତ୍ତି ଥିଲେ, ସେଥିପାଇଁ କାଲି ସ୍କୁଲ ବଗେରା ବି ସବୁ ବନ୍ଦ ଅଛି। ତ ଗାଁରେ ଯେହେତୁ ମୁଁ ଯାଇଥିଲି ଦେଖିଥିବି ଭୋଟ୍ ଦେବା ପାଇଁ ଯାଇଥିଲି, ତ ଏଠି ଆଉ ଭୋଟ୍ର ନାହିଁ ସିନ୍। ଏଇଟା ମାନେ କ'ଣ ନୂଆ ସ୍କୁଲ ଯାଉଛି ନା, ପୁରୁଣା ସ୍କୁଲ ହେଇଥିଲେ କିଛି ପ୍ରୋବ୍ଲେମ୍ ହେଇନଥାନ୍ତା, ସେ ଆଗରୁ ଯେଉଁ ସ୍କୁଲରେ ପଢ଼ୁଥିଲା। କିନ୍ତୁ ଏଇଟା ନୂଆ ସ୍କୁଲ ଯାଉଛି, ନୂଆ ସ୍କୁଲରେ ଏଇଟା ଷ୍ଟାଣ୍ଡାର୍ଡ଼ 1ରୁ ଆଡ଼ମିସନ୍ ହେଇଥିଲା ଆଦି, କିନ୍ତୁ କ୍ଲାସ୍ ହେବା ଆଗରୁ ଲକ୍ଡାଉନ୍ ହେଇକି ଛୁଟି ପଡ଼ିଗଲା ପୁରା କଣ୍ଟିନ୍ୟୁ 2 ବର୍ଷ, ଜାଣିଥିବେ ତ କେମିତି ସ୍କୁଲ ବନ୍ଦ ଥିଲା। ତ ସ୍କୁଲ ଯାଇନି ସିଏ, ଏଇଟା ଫାର୍ଷ୍ଟ ଯାଉଛି ସ୍କୁଲ, ତ ତାକୁ ଯେତିକି ଡର ନ ଲାଗୁଛି ମୋତେ ସେତିକି ଡର ଲାଗୁଛି। ଆଟଲିଷ୍ଟ କିଛି ଦିନ ଯିବା ଆସିବା ନ ହେବା ପର୍ଯ୍ୟନ୍ତ ମନରୁ ସେ ଡରଟା ଯିବନି। ଆଉ ଯେହେତୁ ସେ ବାହାରେ ବି ଏତେ ପିଲାମାନଙ୍କ ସହିତ ମିଶିନି, କିଛି କରିନି, ସେଠି ଯାଇକି ଏତେ ପିଲାମାନଙ୍କ ସହିତ ମୋତେ ଟିକେ ଲାଗୁଛି କେମିତି ଯେ କେମିତି ସେ ମିଶିବ, କ'ଣ କରିବ, ସ୍କୁଲରେ କେମିତି ରହିବ, ଏସବୁ ବହୁତ ସାରା ମାନେ ମାଇଣ୍ଡରେ ଚାଲିଛି କଥା, ବହୁତ ସାରା ଦିମାଗରେ ଅଛି, ଯେଉଁମାନେ ପ୍ୟାରେଣ୍ଟସ୍ ସେମାନେ ବୁଝିପାରୁଥିବେ। ଠିକ୍ ଅଛି, ମୁଁ ଏବେ ଖାଇବା ବନେଇବା ଷ୍ଟାର୍ଟ କରିବି, ଲଞ୍ଚ ବନେଇନି, ତାକୁ ସ୍କୁଲରୁ ଆଣିକି ଏବେ ସିଏ ଗାଧୋଉଛି, ଗାଧୋଇ ସାରିଲେ ତାକୁ ଅଳ୍ପ ଦୁଇଟା ଯାହା ହଉ ସ୍ନାକ୍ସ ଦେବି, ଖାଇବ, ଖାଇସାରିକି ସିଏ ଟିକେ ପାଠପଢ଼ା ପଢ଼ି ତା'ର କରିବ ଯାହା ବାକି ଅଛି। ସ୍କୁଲରେ ତ ଏବେ ମାନେ କ୍ଲାସରୁମ୍ରେ କ'ଣ କି ଲେଖାଉଛନ୍ତି, ଯେତିକି ବି କିଛିଟା ଲେଖିପାରୁଛି କିଛିଟା ରହିଯାଉଛି ବାକି, ସେଗୁଡ଼ାକ ଘରେ ଆସିକି ଲେଖୁଛି, ସେଇଟା କରିବ। ସେଇ ଭିତରେ ମୁଁ ଖାଇବାର ବନେଇ ଦେଇକି ତା ପାଇଁ ଆଟଲିଷ୍ଟ ଜଲ୍ଦି ଆଗ ବନେଇ ଦେଇକି ତାକୁ ଖୁଆଇକି ଶୋଇଦେବି, କାରଣ ସେ ସକାଳୁ ଉଠୁଛି ନା, ତ ଦ୍ୱିପହରେ ଆରାମରେ ଶୋଇ ପଡ଼ୁଛି। ଯେଉଁ ବୋଇତାଳୁ ଫୁଲ ଗୁଡ଼ାକ ଆଣିଥିଲି ତା'ର ମୁଁ ଏବେ ବଡ଼ା ବନେଇବି। ତ ବଡ଼ାଟା ମୁଁ ଆଜି ପିଠଉ ଦେଇକି ବନାଉଛି, ଫାର୍ଷ୍ଟ ଟାଇମ୍ ପିଠଉ ଦେଇକି ବନାଉଛି, କିନ୍ତୁ ମୁଁ ଜାଣିଛି ତା'ର ଟେଷ୍ଟ ବହୁତ ଭଲ ଲାଗେ। ତ ମୁଁ ପ୍ରଥମେ ସବୁ ଫୁଲ ଗୁଡ଼ାକୁ ଧୋଇକି ସଫା କରିକି ରଖିଦେଇଛି, ତା'ପରେ ଗୋଟେ ଫୁଲକୁ ଏଇଭଳିଆ ଫାଳ କରିକି ତା ମଝିରେ ଆଉ ଗୋଟେ ଫୁଲ ରଖିକି ତାକୁ ଏଇଭଳିଆ ଫୋଲ୍ଡ କରିକି ତା'ର ସେ ଯେଉଁ ପେଟାଲ୍ସ ଗୁଡ଼ାକ ଯେଉଁ ଟିକେ ଟିକେ ବାହାରିଛି ତାକୁ ଏମିତି ଫୋଲ୍ଡ କରିକି ଭିତରକୁ ରଖିଦେଲେ ଏଇଟା ଗୋଟେ ବଡ଼ା ହେବ। ତା'ମାନେ ଏଇଭଳିଆ ସବୁ ଫୁଲ ଗୁଡ଼ାକୁ ମୁଁ କରିବି। ଆଉ ଏଇ ଫୁଲ ବଡ଼ା ଯେଉଁ ପିଠଉ ଦେଇକି ସେଇଟା ଆପଣ ପଖାଳ ସହିତ ଖାଇବେ, ବହୁତ ଟେଷ୍ଟ ଲାଗେ। ଯେହେତୁ ଏବେ ଖରାଦିନ ଆସିଲାଣି, ମାନେ ଆସିଲାଣି କ'ଣ, ଖରାଦିନ ଅଲରେଡ଼ି ପହଞ୍ଚିଗଲାଣି, ତ ଆଦିର ବାପା ବି କହିଲେ କି ଏବେ ଟିକେ ରୁଟି ମଝିରେ ମଝିରେ ଡିସକଣ୍ଟିନ୍ୟୁ କରିକି ଭାତ ନହେଲେ ପଖାଳ, ଆଉ ସିଏ ଯେହେତୁ ଘରକୁ ଆସୁଛନ୍ତି ବହୁତ ଲେଟ୍ ହେଇଯାଏ, ତାଙ୍କ ପାଇଁ ପଖାଳଟା ହିଁ ବେଷ୍ଟ, ମାନେ ପେଟ ଥଣ୍ଡା ରହିବ। ତା'ମାନେ ନୁହେଁ ଯେ ଆମେ ସବୁଦିନ ପଖାଳ ଖାଇବୁ, ମଝିରେ ମଝିରେ ଚେଞ୍ଜ କରିବୁ। ତ ମୁଁ ସବୁ ଫୁଲ ଗୁଡ଼ାକୁ ଫୋଲ୍ଡ କରିଦେଇଛି, ଏବେ ତା'ର ଯେଉଁ ପିଠଉ ବ୍ୟାଟର୍ଟା ବନେଇବି, ତା ପାଇଁ ମୁଁ 2 ଚାମଚ ନେଉଛି ଚୁନା, ଯେଉଁ ଚାଉଳ ଚୁନା, ଆମର ଅରୁଆ ଚାଉଳ ଚୁନା 2 ଚାମଚ, ତା ସହିତ 1 ଚାମଚ ବେସନ ନେଉଛି। ତା'ପରେ ତା ଦେହରେ ଆଡ଼୍ କରିବି ସ୍ୱାଦ ଅନୁସାରେ ଲୁଣ, ସେଇଟା ତ କମ୍ପଲସରି। ତା ସହିତ ମୁଁ ହଳଦୀ ଟିକେ, ଲଙ୍କା ଗୁଣ୍ଡ ବା ସେତିକି ଦେଇକି ମୁଁ ଟିକେ ଟିକେ ପାଣି ଢାଳିକି ତା'ର ଘୋଳଟା ବନେଇବି, କିନ୍ତୁ ସେଇଟା ବେଶୀ ପାଣିଆ ଦରକାର ନୁହେଁ କି ବେଶୀ ବହଳିଆ ଦରକାର ନୁହେଁ, ମିଡ଼ିୟମ୍ କନ୍ସିଷ୍ଟେନ୍ସି ତା'ର ରଖିବେ। ତା'ପରେ ମୁଁ ତାକୁ ବଡ଼ା ମାନେ ସେ ଯେଉଁ ଫୁଲ ଫୋଲ୍ଡ କରିକି ରଖିଲି ଗୋଟେ ଭିତରେ, ଆଉ ଗୋଟେ ସେଟାକୁ ସେ ବ୍ୟାଟର୍ରେ ବୁଡ଼େଇ ବୁଡ଼େଇ ତେଲରେ ଫ୍ରାଏ କରିବି। ତେଲ ମୁଁ ଏଇଠି ନର୍ମାଲ ଆମର ଯେଉଁ ରାଇସ୍ ବ୍ରାନ୍ ଅଏଲ୍ ମୁଁ ଯେଉଁଟା ଖାଇବାରେ ୟୁଜ୍ କରେ ସେଇ ତେଲଟା ହିଁ ନେଉଛି, ସେଇଟା ହିଁ ୟୁଜ୍ କରିବ, କାହିଁକିନା ବେଶୀ ତେଲ ଆବଜର୍ବ କରିନେଲେ ବି ଖରାପ। ତ ଏଇଟା କିନ୍ତୁ ନିଶ୍ଚୟ ଟ୍ରାଏ କରିବେ, ଟ୍ରାଏ କ'ଣ ସମସ୍ତେ ଜାଣିଥିବେ, ପଖାଳ ପାଇଁ ଏଇଟା ସବୁଠୁ ଟେଷ୍ଟି ଆଇଟମ୍ ମୋତେ ଲାଗେ ପଖାଳ ପାଇଁ। ଏଇଟା ବଡ଼ିଚୁରା, ଶାଗ, ଆଳୁ ଭର୍ତ୍ତା ଟିକେ, ଏଇଗୁଡ଼ା ହେଲେ ଆମର ପଖାଳ ଖିଆ ଆରାମସେ ହେଇଯିବ। ତ ଆଜିକା ଭିଡ଼ିଓଟା ବା ସେତିକି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ, ଆଉ ଆପଣଙ୍କ ସେପଟେ ଗରମ କେମିତି ବି ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ପିଲାମାନଙ୍କର ସ୍କୁଲ ଯଦି ଖୋଲିଗଲାଣି ଆପଣମାନଙ୍କର, ତ କେମିତି କ'ଣ ମ୍ୟାନେଜ୍ କରୁଛନ୍ତି, ଯଦି ପସିବୁଲ୍ ଦେନ୍ ମୋ ସହିତ ନିଶ୍ଚୟ ସେୟାର କରିବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ବାଏ ବାଏ ଏଭ୍ରି ୱାନ୍।